ଏହି ସମୟରେ ଦାରୁ ବିଭ୍ରାଟ ହେଲା, ଏହି ସମୟରେ ବ୍ରହ୍ମ ବିଭ୍ରାଟ ହେଲା, ଏହି ସରକାର ସମୟରେ ଦିନ ଦ୍ୱିପହରେ ବ୍ରହ୍ମ ପରିବର୍ତ୍ତନ ହେଲା, ଅନେକ ଥର ଜଗନ୍ନାଥଙ୍କୁ ଉପବାସରେ ରହିବା ପାଇଁ ପଡ଼ିଲା। ଏହି ସରକାରରେ କୋର୍ଟ କହିଲା ପରେ ମଧ୍ୟ, ଏସ୍ଆଇ କହିଲା ପରେ ମଧ୍ୟ, ଏସ୍ଆଇ କହୁଛି ପାଣି ଗଳୁଛି ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଭିତରୁ। କୋର୍ଟ କହିଲେ ତୁରନ୍ତ ରତ୍ନଭଣ୍ଡାର ଖୋଲ, ରତ୍ନଭଣ୍ଡାରର ରତ୍ନର ହିସାବ ନିଅ ଏବଂ ଯାହା ଅସୁବିଧା ଅଛି ତାକୁ ମରାମତି କର। କିନ୍ତୁ ଦୁଃଖର ବିଷୟ ହେଉଛି ସେ କଥା ସରକାର ଜାଣି ଶୁଣିକରି ସେ କାର୍ଯ୍ୟ କରୁନାହାନ୍ତି। ଜଗନ୍ନାଥ ମନ୍ଦିର ସଂସ୍କୃତି ସହିତ ସମ୍ପୂର୍ଣ୍ଣ ଓଡ଼ିଶା ଯୋଡ଼ି ହୋଇକରି ଅଛି ଏବଂ ବିଶ୍ୱରେ ବାସ କରୁଥିବା ସମସ୍ତ ହିନ୍ଦୁଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। କିନ୍ତୁ ଦୁଃଖର ବିଷୟ ହେଉଛି ଜଗନ୍ନାଥ ମନ୍ଦିରର, ଜଗନ୍ନାଥ ସଂସ୍କୃତିର, ଜଗନ୍ନାଥ ପରମ୍ପରାର ଯଦି କୌଣସି ସମୟରେ ସବୁଠାରୁ ବେଶୀ ଅପମାନିତ ହୋଇଛି, କ୍ଷତିଗ୍ରସ୍ତ ହୋଇଛି, ତାହେଲେ ବର୍ତ୍ତମାନର ସରକାର ସମୟରେ ହୋଇଛି। ଏହି ସମୟରେ ଦାରୁ ବିଭ୍ରାଟ ହେଲା, ଏହି ସମୟରେ ବ୍ରହ୍ମ ବିଭ୍ରାଟ ହେଲା, ଏହି ସରକାର ସମୟରେ ଦିନ ଦ୍ୱିପହରେ ବ୍ରହ୍ମ ପରିବର୍ତ୍ତନ ହେଲା, ଅନେକ ଥର ଜଗନ୍ନାଥଙ୍କୁ ଉପବାସରେ ରହିବା ପାଇଁ ପଡ଼ିଲା। ଏହି ସରକାରରେ କୋର୍ଟ କହିଲା ପରେ ମଧ୍ୟ, ଏସ୍ଆଇ କହିଲା ପରେ ମଧ୍ୟ, ଏସ୍ଆଇ କହୁଛି ପାଣି ଗଳୁଛି ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଭିତରୁ। କୋର୍ଟ କହିଲେ ତୁରନ୍ତ ରତ୍ନଭଣ୍ଡାର ଖୋଲ, ରତ୍ନଭଣ୍ଡାରର ରତ୍ନର ହିସାବ ନିଅ ଏବଂ ଯାହା ଅସୁବିଧା ଅଛି ତାକୁ ମରାମତି କର। କିନ୍ତୁ ଦୁଃଖର ବିଷୟ ହେଉଛି ସେ କଥା ସରକାର ଜାଣି ଶୁଣିକରି ସେ କାର୍ଯ୍ୟ କରୁନାହାନ୍ତି ଏବଂ ସରକାରଙ୍କର ନିୟତକୁ ଦେଖିଲା ଭଳି ଲାଗୁଛି ସରକାର ଜଗନ୍ନାଥ ମନ୍ଦିରର ସୁରକ୍ଷା କଥା ଚିନ୍ତା କରୁନାହାନ୍ତି। ସରକାର ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ରତ୍ନର ଚିନ୍ତା ନାହିଁ। ସ୍ୱାଭାବିକ ଭାବରେ ସବୁ ଓଡ଼ିଆମାନଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ଅଛି, ଜଗନ୍ନାଥ ଭକ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ଅଛି, ବାସ୍ତବରେ ସେ ଭିତରେ ରତ୍ନ ଅଛି ତ? ଏବଂ ପୁରୀର ବିକାଶ କରିବା ପାଇଁ, ଜଗନ୍ନାଥ ମନ୍ଦିରର ବିକାଶ କରିବା ପାଇଁ ଆମେ ସବୁବେଳେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ପ୍ରକାର ଭାବରେ ବିକାଶ କରିବା ନାଁରେ ହଜାର ହଜାର ବର୍ଷର ମଠ, ଯେଉଁ ମଠର ସଂସ୍କୃତି ପରମ୍ପରା ଜଗନ୍ନାଥ ମନ୍ଦିର ସହିତ ଯୋଡ଼ି ହୋଇକରି ଅଛି, ସେ ମଠକୁ ଭାଙ୍ଗି ଦିଆଗଲା। ସରକାର କହିଲେ ଯେ ସେ ମଠର ଆମେ ଅନ୍ୟ ଜାଗାରେ ପୁନରୁଦ୍ଧାର କରିବୁ, ଅନ୍ୟ ଜାଗାରେ ପୁନଃନିର୍ମାଣ କରିବୁ। କିନ୍ତୁ ପାଖାପାଖି ଦୁଇ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି, କୌଣସି ମଠର ପୁନଃନିର୍ମାଣ କରାଗଲା ନାହିଁ, ପୁନରୁଦ୍ଧାର କରାଗଲା ନାହିଁ। ରଘୁନନ୍ଦନ ଲାଇବ୍ରେରୀ ସବୁଠାରୁ ପୁରୁଣା ଲାଇବ୍ରେରୀ, ଅନେକ ଗ୍ରନ୍ଥ ସେ ଜାଗାରେ ଥିଲା, ସେ ଗ୍ରନ୍ଥର ସ୍ଥିତି କ'ଣ? ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ଅଛି ଯେ ରଘୁନନ୍ଦନ ଲାଇବ୍ରେରୀ ଭିତରେ ଥିବା ପୁରୁଣା ଗ୍ରନ୍ଥମାନେ ଆଜି କେଉଁ ଜାଗାରେ ଅଛନ୍ତି, କେମିତି ଅଛି, ସୁରକ୍ଷିତ ଅଛି ତ? ସେ କଥା ମଧ୍ୟ ସରକାର ଜବାବ ଦେବା ଦରକାର, କାହିଁକି ବର୍ତ୍ତମାନ ସୁଦ୍ଧା ରଘୁନନ୍ଦନ ଲାଇବ୍ରେରୀକି ପୁନଃନିର୍ମାଣ କରିନାହାନ୍ତି। ଏବଂ ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁ ନାଟକ ଚାଲିଛି, ମୁଁ ଏଥିପାଇଁ କହୁଛି ପାର୍ଲାମେଣ୍ଟ ଭିତରେ ପୁରୀର ସାଂସଦ ଠିଆ ହୋଇକରି କହିଲେ ଯେ ଆମେ କିଛି ବନଉନାହୁଁ, ଚାରିଟା ପାଇଖାନା କେବଳ ବନଉଛୁ, ଚାରିଟା ଟଏଲେଟ୍ ବନଉଛୁ, ଶୌଚାଳୟ ବନଉଛୁ ଏବଂ କ୍ଲକ୍ ରୁମ୍ ବନଉଛୁ। ଯଦି ଚାରିଟା ଶୌଚାଳୟ ବନିଛି, କ୍ଲକ୍ ରୁମ୍ ବନିଛି, ଏଇ କ୍ଲକ୍ ରୁମ୍ ଆଉ
ଶୌଚାଳୟର ପ୍ରତିଷ୍ଠା କରିବା ପାଇଁ ଚାରିଧାମର ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରିକିରି ସବୁ ପ୍ରମୁଖ ମନ୍ଦିରର ଦେବାଦେବୀଙ୍କୁ ଆରମ୍ଭ କରିକି ସମସ୍ତ ଦେବାଦେବୀଙ୍କୁ ଆମେ ନିମନ୍ତ୍ରଣ କରୁଛୁ କି? ଯଦି ସରକାରଙ୍କର ନିୟତ ଠିକ୍ ଅଛି ତାହେଲେ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ରତ୍ନଭଣ୍ଡାରର ଯେଉଁ ପାଣି ଗଳୁଛି ତାହା ବନ୍ଦ ହେବା ଦରକାର। ରତ୍ନଭଣ୍ଡାର ଠିକ୍ ଅଛି କି ନାହିଁ ତାହା ଜଣାଯିବା ଦରକାର ଓଡ଼ିଶାବାସୀଙ୍କ ସାମ୍ନାରେ, ବିଶ୍ୱବାସୀଙ୍କ ସାମ୍ନାରେ ଜଗନ୍ନାଥଙ୍କ ରତ୍ନ ସୁରକ୍ଷିତ ଅଛି ଏକଥା ଜଣାଇବା ଦରକାର। ଯଦି ସରକାରଙ୍କର ନିୟତ ଠିକ୍ ଅଛି ତାହେଲେ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ ସୁବିଧା ହେବା ଦରକାର। ଚାରିଦ୍ୱାର ବାଟେ ଦର୍ଶକ ଭକ୍ତ ଯାଉଥିଲେ, ଭକ୍ତ ଆସୁଥିଲେ, ଗୋଟିଏ ଦ୍ୱାର ବାଟେ ରଖିକିରି ଯେଉଁ 4 ଘଣ୍ଟା 5 ଘଣ୍ଟାର ଲାଇନ୍ ଲଗାଇବାର ବ୍ୟବସ୍ଥା ହେଇଛି ତାହା ମଧ୍ୟ ବନ୍ଦ ହେବା ଦରକାର। ଜଗନ୍ନାଥଙ୍କ ପ୍ରତି ଯେଉଁ ସମସ୍ତଙ୍କ ପ୍ରତି ଭକ୍ତି ଭାବନା ଅଛି ସେ ଭକ୍ତି ଭାବନାକୁ ଓଡ଼ିଶା ସରକାରଙ୍କ ନୀତି କାରଣରୁ ଯେଉଁ ଦୂରେଇ ଯାଉଛୁ ତାହା ବନ୍ଦ ହେବାର ଆବଶ୍ୟକତା ଅଛି। ଏବଂ ରତ୍ନ ଭଣ୍ଡାର ଅବିଳମ୍ବେ ଖୋଲାଯାଉ ଏ କଥା ଆମେ ନିଶ୍ଚିତ ଭାବରେ ଦାବି କରୁଛୁ। ସାଧାରଣ ଭକ୍ତଙ୍କ ପାଇଁ ଜଗନ୍ନାଥ କମ୍ ସେ କମ୍ ଦୂର ନହେଇଯାଆନ୍ତୁ, ଦୂରେଇ ନଯାଆନ୍ତୁ, ସେ ଦୃଷ୍ଟିରୁ ଚାରିଦୁଆରକୁ ମଧ୍ୟ ତୁରନ୍ତ ଖୋଲାଯିବାର ଆବଶ୍ୟକତା ଅଛି। ରାଜନୀତି ଜଗନ୍ନାଥଙ୍କୁ ନେଇକରି ନା କେବେ କରିଥିଲୁ ନା ଭବିଷ୍ୟତରେ କେବେ କରିବୁ। ଜଗନ୍ନାଥ 4.5 କୋଟି ଓଡ଼ିଆ, ବିଶ୍ୱରେ ବାସ କରୁଥିବା 100 କୋଟିରୁ ଉର୍ଦ୍ଧ ଜଗନ୍ନାଥ ଭକ୍ତଙ୍କର ଆରାଧ୍ୟ ଦେବତା। କୌଣସି ଆରାଧ୍ୟ ଦେବତାଙ୍କୁ ନେଇକରି ରାଜନୀତି କରାଯାଏ ନାହିଁ। କିନ୍ତୁ ଆମେ ଦେଖୁଛୁ ଜଗନ୍ନାଥ ପରମ୍ପରା ସଂସ୍କୃତିକୁ ନଷ୍ଟ କରିକିରି ଯେଉଁ ପ୍ରକାର ଭାବରେ କେବଳ ନିଜର ବ୍ରାଣ୍ଡିଂ ପାଇଁ ପ୍ରଚାର କରାଯାଉଛି, କେବଳ ଟାଇଲ ପକା ରାସ୍ତାର ଉଦ୍ଘାଟନ କରିକିରି ତାର ବ୍ରାଣ୍ଡିଂ କରାଯାଉଛି, ଏଇଥିରୁ ଜଣାପଡ଼ୁଛି କିଏ ରାଜନୀତି କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।